जय जगन्नाथ। बलियार भुज प्रलम्ब बाहु विस्तारी भक्त मानंकु कोल करिवा पाई रत्न सिंहासन रे विराजमान थिबा वो प्राणर ठाकुर प्राणेश्वर महाप्रभु जगन्नाथंकर पाद तले अनेक अनेक बार प्रणाम। जिते प्रणाम कले मध्य मन बुझे ना, मन कहे तांकर से कुंडरे टिके कुंड मिसेई देई तांकु कुंडेई धरंती। एक कथा खाली मु भावु नाही, आपण माने समस्ते एई कथा ही भावुचंती। आपण माने श्रीक्षेत्र रे हुए तो नाहंती, श्रीक्षेत्र ठारु अनेक दूर रे थाई मध्य आमर ए कार्यक्रम जरिया रे आपण जगन्नाथ महाप्रभु को हृदय रे धारण करिवाकु चाहंती। आपणकर ए सद्भावना को साधुवाद जणाई प्रणिपात करी स्वागत करुची आमर ए पवित्र कार्यक्रम को। गत अध्याय रे आमे शुणुथिले परम पावन पुरुषोत्तम क्षेत्र रे श्री जगन्नाथ महाप्रभु एहा किपरि गोपनीय क्षेत्र एवं एही क्षेत्र रे महाप्रभु किभली भक्त मानंक पई अभयप्रद करुणाप्रद मुख्यप्रद ताहा ब्रह्मांकु सूचना देले, अद्भुत ज्ञान देले ब्रह्मांकु, गुप्त ज्ञान देले ब्रह्मांकु। से ज्ञान द्वारा कौन लाभ हब जीव जगतर शुणा स्कंद पुराणर अवलंबन रे पंडित सूर्य नारायण रथ शर्मा ठारू स्वागत करी जय जगन्नाथ। जय जगन्नाथ। नीलाचल निवासाय नित्याय परमात्मने बलभद्रम सुभद्राभ्याम जगन्नाथाय ते नमः। प्रभु जेते बले चाहिबे सेते बले सिना अद्भुत ज्ञान आमको लाभ मिलिबो। नेले प्रभु किए आमे किए अद्भुत ज्ञान की आमे तो ब्रह्मा नुह कि गंधर्व नुहे कि ऋषि मुनिगण मध्य नुहे, किंतु समस्त आमे ऋषि परंपरा रु आगत होइछ। किए भरद्वाज ऋषि परंपरारु तो किए आत्रेय किए गौतम किए वशिष्ठ गोत्र, समस्त ऋषि परंपरा रु आश्चर्य परम ब्रह्म ब्रह्मा भगवान को ठारु श्रव करी भाव जगन्नाथ महापरम ब्रह्म हरित से तो लीलामय ठाकुर दीनबंधु मुरली पाणी के बुझीब तो माया कहानी अरचिलु माया विस्तारिलु काया बुझी न पारिले नंद घरणी। तांको माया को किए बा बुझी पारिब, तेणु ब्रह्मा मध्य कौन ब्रह्मा ए समस्त कथा श्रवण कर बुझी सुझी सबु कर मायारे पड़ी चिंता करुंट आरे कौन मु शुणिली कौन है फले नम परिचय कथाटा। आम शास्त्र कहती सनातन धर्म कथार विश्वास करती, सनातन धर्म सब बड़े वास्तविवादी अटंत। श्रोतव्य मंतव्य तत निधि साधिव्य, श्रवण कर परीक्षा कर तापरे जाई ग्रहण कर, ये हूँ सनातन धर्मर स्वलक्षण अटे। अंधभाव कौन सी जिनस को जेके व्यक्ति विश्वास करवाटा ठीक नुहे। ब्रह्मा तो महाप्रभु ठार सर्वत समकथा श्रवण करदे फेर तीतर कई किंतु वाचक प्रश्न रहा। ब्रह्मा कह भगवान कहले संदेह कौन कि कथा ये यदि भगवान कहते चीनी रे पानी मिसेले मीठा लगुच तबे चीनी रे पानी मिसेक आगे चाख से मीठा लगुच कि लुणिया लगुच, जदि मीठा लगुच ग्रहण कर जदि मीठा लगुच परित्यज कर। ठीक से न्याय रे ठीक से पद्धति रे भगवान परीक्षा टे कले महाप्रभु पाखे ब्रह्मा पाखे कहले आरे ब्रह्मा को ये कथा सीधा कहली आम एत कथ आपण कहले कौन आप जगन्नाथ सर्वस्व होगी किए तेणु जगत सबू कथा तो आम कहले ब्रह्मा मन भितर कहीं कितु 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 बुधु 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 हूँ अंतर भितर। यही समय ब्रह्मा से ढाई महाप्रभु तो अंतर्ध्यान ही ए कथा को भाव देखुं कारण दल संपरणे कौन अद्भुत ज्ञान पाइले देखु आज्ञा कारण जल संपरणे तस्मिन् कुंडे निमज्जतम् विलोक्यो माधव माधव नील रत्न कांत कृपानिधि। सेठी गोटे से क्षेत्र रे गोटे कुंड अच्छी, से कुंड कलिजुग रे अप्रकाशित भाव अच्छी ताहा दृश्यमान नुहे, किंतु तार गोटे विकल्प चिंताधारा आईकि रोहिणी कुंड तैयारी है। जो कुंडर नाम हूँ रोहिणी नामक कुंड,
ଏବଂ ସେ କୁଣ୍ଡରେ କ'ଣ ଥାଏ ନା, ଯେଉଁ ଜଳ ଥାଏ ସେ ଜଳର ନାମ ହେଉଛି କାରଣୋଦକ ଜଳ। ଏବଂ କଳିକାଳରେ ସେ ଉକ୍ତ କୁଣ୍ଡର ଉପର ଭାଗକୁ ପବିତ୍ର ବସ୍ତ୍ର ଦ୍ୱାରା ଏବଂ ତା ଉପରେ ବଟକୃଷ୍ଣଙ୍କୁ ସ୍ଥାପନ କରାଯାଇ ତାହା ଲୁକାୟିତ ଭାବରେ ତାକୁ ରଖାଯାଇଅଛି। ଆପଣ ଦେଖିପାରିବେ ଯେଉଁଠି କଳ୍ପବୃକ୍ଷର ମୂଳରେ ରୋହିଣୀ ନାମକ କୁଣ୍ଡ, ଯେଉଁ କୁଣ୍ଡରେ ବଟସ୍ୟ ପୂଟମ ପରିଶୟାନମ, ଯେଉଁଠି ଭଗବାନ ମୁଖାର ବିନ୍ଦେନ ପଦାର ବିନ୍ଦମ ବଟକୃଷ୍ଣ ଯେଉଁଠି ବିରାଜମାନ କରିଛନ୍ତି ସେ କୁଣ୍ଡ ଗୋଟିଏ ତାର ସ୍ଥାନକୁ ଦେଖିବେ ନିଜେ ଜାଣିପାରିବେ ସେ କିପରି କୁଣ୍ଡ, ଏବଂ ସେ କୁଣ୍ଡରେ ଗୋଟେ ପଥରର ଶିଳା ଦିଆ ହେଇ ତାପରେ ବାଳମୁକୁନ୍ଦ ଶୟନ କରିଛନ୍ତି। ଏବଂ ସେଠି ଯେଉଁ ଜଳ ଅଛି, ଯେଉଁ ଜଳର ନାମ ହେଉଛି କାରଣୋଦକ ଜଳ। ବିଲକ୍ଷ୍ୟଂ ମାଧବଂ ନୀଳରତ୍ନ କାନ୍ତ କୃପାନିଧି, ଭଗବାନ ବ୍ରହ୍ମା ଦେଖୁଛନ୍ତି ଗୋଟିଏ କାକ, ଗୋଟିଏ କାଉ କାଉ ବ୍ରହ୍ମ ମୁହୂର୍ତ୍ତରେ କା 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 ଶବ୍ଦ କରି ସେ ତାର ଡେଣାକୁ ହଲେଇ ହଲେଇ ଆସି ଦେଖ ନୀଳରତ୍ନ କାରେ। ସେତେବେଳେ ତ ମନ୍ଦିର ନଥିଲା, ଯେମିତି ଗୁମ୍ଫା ଦେଖୁଛନ୍ତି ଠିକ ସେମିତି ଗୁମ୍ଫା, ଗୁମ୍ଫା ଭିତରେ ଭଗବାନ ନୀଳାଦ୍ରିକାନ୍ତ ନୀଳାଦ୍ରିନାଥମ ଜଗତଂ ମଧୀଶମ ସ୍ୱୟଂ ନୀଳାଦ୍ରିନାଥ ତା ଭିତରେ ବିରାଜମାନ କରିଛନ୍ତି। ସେ ନୀଳରତ୍ନ ନୀଳେନ୍ଦ୍ର ମୂର୍ତ୍ତି ଇନ୍ଦ୍ର ନୀଳମଣି ବିଗ୍ରହ, ଯିଏକି ଶାଶ୍ୱତ ବିଗ୍ରହ। ସେ ଇନ୍ଦ୍ର ନୀଳମଣି ବିଲୋକ ତାଙ୍କୁ ଦର୍ଶନ କରି କଣ ନା, କାକମ ଦେହ ଲୁଠମାନ ମୋହର୍କ୍ଷିଣ ଶଙ୍ଖ ଚକ୍ର ଗଦା ପାଣି ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତ। ଜୈମିନୀ କହୁଛନ୍ତି, ହେ ଋଷିଗଣ ମାନେ, ବ୍ରହ୍ମା କଣ ଦେଖିଲେ ଜାଣିଛଟି ନା? ଆଜ୍ଞା, କ'ଣ ଆପଣ କହୁଛନ୍ତି? ଆପଣଙ୍କ କଥା ଶୁଣି ଆମ ମନ ଭିତରେ ତ ଆଶ୍ଚର୍ଯ୍ୟ ଭାବ ହେଉଛି ନା। ରେ, ତମେ କ'ଣ ଆଶ୍ଚର୍ଯ୍ୟ ହେଉଛ? ସ୍ୱୟଂ ବ୍ରହ୍ମା ସିଏ ମଧ୍ୟ ଆଶ୍ଚର୍ଯ୍ୟବତ ହେଇକିରି ସେ ଚିନ୍ତା କରୁଛନ୍ତି କାରଣ ଜଳ ସମ୍ପୂର୍ଣ୍ଣ, ଯେଉଁ କାରଣୋଦକ ଜଳ, ଯେଉଁ ଜଳ ଆମର ଶାସ୍ତ୍ର ଯଦି ଆମେ ପାଠନ କରିବା, ଯେଉଁ କାରଣୋଦକ ଜଳ ଯେତେବେଳେ ସଂସାରର ପ୍ରଳୟ ହୁଏ ଏଇ କାରଣ ରୋହିଣୀ ନାମକ କୁଣ୍ଡରୁ ବା କାରଣୋଦକ ଜଳ ସେଇଠୁ ଉତ୍ପନ୍ନ ହେଇ ସେ ସଂସାରକୁ ଜଳାର୍ଣ୍ଣବ କରିଥାଏ। ଯଶ୍ୱିନିଶ୍ଚୟ ପ୍ରଳୟଂ ଯାଆନ୍ତି ପୁନରେବଂ ଯୁଗକ୍ଷୟ ତସ୍ୟ ଲୋକଂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତି। ସେ ପ୍ରଳୟ ଜଳକୁ ତାକୁ କାରଣୋଦକ ଜଳ, ତାକୁ ଆମେ ବିଭିନ୍ନ ବ୍ୟାଖ୍ୟାକାର ମାନେ ବିଭିନ୍ନ ପ୍ରକାର ନାମ କଲେ କ'ଣ ହେବ, ତାର ବାସ୍ତବ ରୂପ ଚିନ୍ତା ହେଉଛି କାରଣୋଦକ ଜଳ, ଯିଏକି ପ୍ରଳୟ ବାରିଣୀ ଜଳ ଅଟେ, ଯାହା ସଂସାର ପ୍ରଳୟ ଏବଂ ସୃଷ୍ଟିକୁ ସେ ନିୟନ୍ତ୍ରଣ କରିଥାଏ। ଏବଂ କାରଣୋଦକ ଜଳ ସେଇଠି ପଡ଼ିକିରି ଦେଖୁଛନ୍ତି ଗୋଟିଏ କାକ ପକ୍ଷୀ, ସେ କା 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 ହେଇକିରି ଉଡ଼ିକିରି ଆସିକିରି ସେ ବୃକ୍ଷ ମୂଳରେ ବସି ଏବଂ ମହାପ୍ରଭୁ ନୀଳାଦ୍ରିକାନ୍ତ ତ୍ରୈଲୋକ୍ୟ ମୋହନ ସ୍ୱୟଂ ନୀଳରତ୍ନକାନ୍ତ ବାଧବ ସ୍ୱୟଂ ପରମ ବ୍ରହ୍ମଙ୍କୁ ଦର୍ଶନ କରି ସେ କାରଣୋଦକ ଜଳରେ କାଉ ଯେମିତି ବୁଡ଼ିଯାଏ ସେ କାରଣୋଦକ ଜଳରେ ଆସି ସେ ପଡ଼ିଯାଇଛି, ପଡ଼ିଯାଇଛନ୍ତି ଅଦ୍ଭୁତ ଜ୍ଞାନ ସେଇଠି ପାଇଛନ୍ତି। ବୁଝିବା, ଦେଖିବା, ଶୁଣିବା କି ଅଦ୍ଭୁତ ଜ୍ଞାନ ପାଇଲେ ଏବଂ କାକ ପଡ଼ି ହେଲା ଚତୁର୍ଭୁଜ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନ ଜଗନ୍ନାଥ ନିଜକୁ ଗୋପ୍ୟ କରି ନେଇଥିଲେ, 144 ବର୍ଷର ଗୋପନ ଧାରାକୁ ବୋଧେ ପ୍ରଭୁ ଭାଙ୍ଗିବେ, ସେଥିପାଇଁ ଯଯାତି କେଶରୀ ଆଦି ଶଙ୍କରାଚାର୍ଯ୍ୟ ଇତ୍ୟାଦି ମହାପ୍ରଭୁଙ୍କୁ ଖୋଜିବା ପାଇଁ ବାହାରିଛନ୍ତି। ଯିଏ ତାଙ୍କୁ ଅନ୍ତରର ସହିତ ଖୋଜିବା ପାଇଁ ବାହାରେ, ଶାସ୍ତ୍ର ପ୍ରମାଣ ଦେଇ କହିଛନ୍ତି ସେ ଅଚ୍ୟୁତ ଅଲେଖ ଅନନ୍ତ ନିର୍ବିକାର ନିର୍ବିକଳ୍ପ ଅଭେଦ ହୋଇଥିଲେ ସୁଦ୍ଧା ସେ ସାକ୍ଷାତ ମୂର୍ତ୍ତିମନ୍ତ ହୋଇ ଆଗରେ ଉଭା ହେଇଯାଆନ୍ତି। ସତରେ କ'ଣ ସେୟା ହେବ କି? ପ୍ରଭୁ ଆଉ ମୂର୍ତ୍ତିମନ୍ତ ରୂପ ହେଇ 144 ବର୍ଷରେ ଲୁଚାଛପା ଖେଳକୁ ଭାଙ୍ଗି ଦେଇ ଭକ୍ତ ଆଗରେ ଠିଆ ହେଇଯିବେ ଆଉ ଭକ୍ତର ମାନସ ପଟକୁ ପରିପୂର୍ଣ୍ଣ କରିଦେବେ କି? ଆଲୋଚନାର ଧାରାକୁ ପ୍ରବାହିତ କରିବା, ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ହେଲା ସୋନପୁରଠି ଯେତେବେଳେ ଖୋଜିବାକୁ ଗଲେ ପ୍ରଭୁ? ଯେତେବେଳେ ଅନ୍ୱେଷଣ କ୍ରମରେ ମହାରାଜ ଯଯାତି ଆଦି ଶଙ୍କରାଚାର୍ଯ୍ୟଙ୍କୁ ନେଇକି ଗଲେ ଏବଂ ପହଞ୍ଚିଲେ, ସେଠି ସେ ଲୋକମାନେ ମଧ୍ୟ କହିଲେ, ଆମେ ମଧ୍ୟ ପୂର୍ବରୁ ଶୁଣିଛୁ ଯେ ଏଇଠି
ତାଙ୍କୁ ମଣ୍ଡପ ଉପରେ ପଇଁଚାଳିଶ ବର୍ଷ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଉଥିଲା। ତାପରେ ଆମେ ଆଉ ପାରିବୁନି, ନିଜର ଅକ୍ଷମତାକୁ ବ୍ୟକ୍ତ କରି ସେମାନେ ତାଙ୍କୁ ଜଗନ୍ନାଥଙ୍କୁ ପାତାଳି କରିଦେଲେ, ମାଟି ତଳେ ପୋତିଦେଲେ ଏବଂ ତା ଉପରେ ଗୋଟେ ବର ଗଛଟିଏ ଲଗେଇଥିଲେ। ଆମେ କେବଳ ଶୁଣିଛୁ ଯେ ସିଏ ହେଉଛନ୍ତି ଦିଅଁବର। ଆମେ ସବୁଦିନ ଯିଏ ଯେତିକି ପାରୁ ସେଇ ବରଗଛ ମୂଳରେ ଆମେ ଆମର ଯେଉଁ ପୂଜା ନୈବେଦ୍ୟ, କିଏ ଧୂପ ଟିକେ ଦେଲା, କିଏ ଭୋଗ ଟିକେ ଦେଲା, କିଏ ପ୍ରଦୀପ ଟିକେ ଜାଳିଦେଲା, ଏଇ ହିସାବରେ ଚାଲିଛି। କହିଲେ ଦିଅଁବର ମାଦଳା ପାଞ୍ଜି ଲେଖିଛନ୍ତି ଯେ ତାପରେ ରାଜା କ'ଣ କଲେ, ଯଯାତି କେଶରୀ ସିଏ ଡକେଇଲେ ଏବଂ ମହାରଣାମାନଙ୍କୁ ବିଶ୍ୱକର୍ମାମାନଙ୍କୁ ଡକେଇଲେ। ଡକେଇକି ସୁନ୍ଦର ଭାବରେ ବିଧିପୂର୍ବକ ସେ ବୃକ୍ଷଟିକୁ ଆଗ ପ୍ରଥମେ ତା'ର ମୂଳୋତ୍ପାଟନ କଲେ ଏବଂ ତାପରେ ଖୋଳିବା ପ୍ରକ୍ରିୟା, ଖନନ ପ୍ରକ୍ରିୟା ଆରମ୍ଭ ହେଲା। ଆପଣମାନେ ଜାଣନ୍ତି ଆମର ମାଟି ତଳୁ ସବୁ ବିଭିନ୍ନ ବିଭିନ୍ନ ବିସ୍ମୟ ସବୁ ମିଳେ। ଭାରତୀୟ ସଂସ୍କୃତି, ଆର୍ଯ୍ୟ ସଂସ୍କୃତି, ବୈଦିକ ସଂସ୍କୃତି ସାରା ପୃଥିବୀରେ ପରିବ୍ୟାପ୍ତ ହୋଇଥିଲା। ଏହାର ପ୍ରମାଣ ବହନ କରୁଛି ଗୋଟିଏ ହେଉଛି ଭାଷା, ଶବ୍ଦ ବିଜ୍ଞାନ, ଆଉ ଗୋଟିଏ ହେଉଛି ଭୂତତ୍ଵ ଖନନରୁ ମିଳୁଥିବା ମୂର୍ତ୍ତି ଗଠନ। କ'ଣ କାରଣ ଅଛି ମେକ୍ସିକୋ ମାଟି ତଳୁ ଭାରତବର୍ଷର ପୁରାଣର ଚିତ୍ର ମିଳିବ, କି କାରଣ ଅଛି ରୁଷିଆର ମାଟି ତଳୁ ଆମ ମହାଭାରତର ଚିତ୍ରଟିଏ ମିଳିବ, କି କାରଣ ଅଛି ଜର୍ମାନ ମାଟି ତଳୁ ପିତାମହ ଭୀଷ୍ମଙ୍କର ସରସଜ୍ୟାର ମୂର୍ତ୍ତିଟିଏ ମିଳିବ, କି କାରଣ ଅଛି ରୋମ୍ ସିଟିର ମାଟି ତଳୁ ଗୋଚାରଣ କରୁଥିବା ଶ୍ରୀକୃଷ୍ଣଙ୍କର ଛବିଟିଏ ମିଳିବ। ବର୍ତ୍ତମାନ ଆପଣ ଦେଖିବେ ସାରା ପୃଥିବୀର ମାଟି ତଳୁ ବାହାରୁଛି ଯାହା ପ୍ରମାଣ କରିଦେଇଛି, ପ୍ରମାଣିତ କରିଦେଇଛି ସୁନ୍ଦର ଭାବରେ ଯେ ଯେଉଁ କଥା ମନୁ କହିଥିଲେ, ସ୍ୱେସ୍ ସ୍ୱେ ଚରିତ୍ରମ ଶିକ୍ଷେରଣ ପୃଥିବୀ ଆମ ସର୍ବମାନବା, ଏ ଭାରତୀୟ ସଂସ୍କୃତି ଇଏ ସବୁଠି ପରିବ୍ୟାପ୍ତ ହୋଇଥିଲା। ବର୍ତ୍ତମାନ ମାଟି ତଳୁ କ'ଣ ବାହାରିବ, ଯେମିତି ବେଳେବେଳେ ଆପଣ ପଢ଼ୁଥିବେ ଅନେକ ମନ୍ଦିର ବାହାରୁଛି, ଅନେକ ନଗର ବାହାରୁଛି, ସେମିତି ଯେତେବେଳେ ଭୂତତ୍ଵ ଖନନ କାର୍ଯ୍ୟ ଆରମ୍ଭ ହେଲା, ବହୁତ କୁଶଳତାର ସହିତ ସେମାନେ ତାକୁ ଖୋଳି ଚାଲିଲେ। ମାଦଳା ପାଞ୍ଜି ଲେଖିଛନ୍ତି ଯେ ରାଜା ଦେଖିଲେ, ସମସ୍ତେ ଦେଖିଲେ ଯେ ମୂର୍ତ୍ତିମାନେ ମାଟି ଖାଇ, ଏହି ଶବ୍ଦ ପ୍ରୟୋଗ କରାହୋଇଛି, ମୂର୍ତ୍ତିମାନେ ଏଥକୁ ମାଟି ଖାଇ ଛିନ୍ନ ଭିନ୍ନ ହୋଇଅଛନ୍ତି, ଛିନ୍ନ ଭିନ୍ନ ହୋଇଯାଇଛନ୍ତି, କିନ୍ତୁ ବ୍ରହ୍ମ ପଦାର୍ଥଟି ଅକ୍ଷତ ରହିଛି। ତେଣୁ ଏଠି କ'ଣ କରାଯିବ, କାରଣ ରହିଛନ୍ତି ସ୍ୱୟଂ ଶଙ୍କର। ଯେତେବେଳେ ଆଚାର୍ଯ୍ୟ ଶଙ୍କର ତାଙ୍କର ଯେଉଁ ଦିଗ୍ଦର୍ଶନ ଦେଲେ ଆପଣମାନେ ଜାଣନ୍ତି, ମୋତେ ଜଣେ ଗୋଟେ ଆଲୋଚନା କଲାବେଳେ ଜଣେ ବନ୍ଧୁ କହିଲେ, କହିଲେ ଜଗନ୍ନାଥଙ୍କର ପ୍ରତିଷ୍ଠା ପାଇଁ କ'ଣ ବହି ଅଛି, କାହିଁକି ଗୋଟେ ବହି ଦେଖେଇଲ, କେଉଁ ବହି ଅଛି ଜଗନ୍ନାଥଙ୍କର, କେମିତି ଏସବୁ ହେବ। ମୁଁ କହିଲି ଦେଖନ୍ତୁ, ଇଏ ହେଉଛି ଗୋଟିଏ ପାରମ୍ପରିକ ପ୍ରଥା, ଧାରା, ଚଳଣି, ୟାକୁ ଏ ଦୃଷ୍ଟିରୁ ମଧ୍ୟ ଆପଣ ନିଅନ୍ତୁ, ଅଲିଖିତ ପରମ୍ପରା, ଅଲିଖିତ ଧାରା। ସେ କହିଲେ ନାହିଁ ସେମିତି ହେବନି, ଯଦି ଏଇଟା ପ୍ରଥା, ଯଦି ଏଇଟା ପରମ୍ପରା, ତାହେଲେ ସେଥିପାଇଁ ପ୍ରମାଣ ଦରକାର, ଏଗୁଡ଼ା ସବୁ କେଉଁଠି ପ୍ରମାଣ ଅଛି। ମୁଁ କହିଲି ପ୍ରମାଣରେ ଏତିକି କୁହାଗଲା, ନବକଳବର ସମୟରେ ଯେଉଁ ନୀତିଗୁଡ଼ିକ ହୁଏ ବା ଯେତେବେଳେ ମହାପ୍ରଭୁ ଅଣସରରେ ରହନ୍ତି ଯେଉଁ ନୀତି ହୁଏ, ସେଗୁଡ଼ିକ ବ୍ୟକ୍ତ କରିବା କଥା ନୁହେଁ ସବିଶେଷ, କାହିଁକି ନା ସେଗୁଡ଼ାକ ହେଉଛି ଗୁପ୍ତ ସେବା, ତାହେଲେ ଗୁପ୍ତ ଶବ୍ଦଟି ଏଠି କାହିଁକି ବସିଲା। ତଥାପି ଯଦି ଆପଣଙ୍କର ମନ ନ ମାନୁଛି, ଆପଣ ପୁରୁଷୋତ୍ତମ ପ୍ରତିଷ୍ଠା ବିଧାନମ ଯାହାକୁ ସମଜାଜୀ ଲେଖିଛନ୍ତି, ଆପଣ ତାକୁ ଦେଖିବେ। କହିବାର ଉଦ୍ଦେଶ୍ୟ ହେଉଛି, ଅନେକ ଗ୍ରନ୍ଥ ମଧ୍ୟ ଏହା ପଛରେ ରହିଛନ୍ତି, ଅନେକ ଶାସ୍ତ୍ରୀୟ ବିଧିବିଧାନ ପ୍ରମାଣ ମଧ୍ୟ ଏହା ପଛରେ ରହିଛନ୍ତି, କିନ୍ତୁ ସେଠି ଶାସ୍ତ୍ରର କ'ଣ ଆବଶ୍ୟକତା ଅଛି। ଆଦି ଶଙ୍କରାଚାର୍ଯ୍ୟ ଯିଏ ଶଙ୍କର ଶଙ୍କର ସାକ୍ଷାତ, ତାଙ୍କ ପାଇଁ ପୁଣି ଶାସ୍ତ୍ରର ଆବଶ୍ୟକତା, ଯଦି ଏ କଥା କିଏ କହେ ତାହେଲେ ଆମେ କହିବୁ ସେ ଗୋଟେ ବାଚାଳ। ସମସ୍ତ ଶାସ୍ତ୍ର ଆପଣ ଜାଣିଛନ୍ତି, ଯେଉଁ ଶଙ୍କରାଚାର୍ଯ୍ୟ ଯେତେବେଳେ ଶୁଣିଲେ ତାଙ୍କ ମା ଶେଷ ସର ମାନେ ଶଯ୍ୟାରେ ଉପନୀତ ହେଲେଣି, ସେତେବେଳେ ଯାଇ ମାଆଙ୍କ ପାଖରେ ପହଞ୍ଚିଲେ, ମାଆଙ୍କର ଟିକେ ସେବା କଲେ, କହିଲେ ବା ତୁ କ'ଣ ଚାହୁଁଛୁ। ମାଆ କହିଲେ ମୁଁ କ'ଣ ଆଉ ଚାହିଁବି, ନା ତଥାପି ତୋ ମନରେ କ'ଣ ଥିବ, ତୁ କେଉଁ ଲୋକକୁ ଯିବା ପାଇଁ ଚାହୁଁଛୁ, ଶିବ ଲୋକ, ବ୍ରହ୍ମ ଲୋକ, ବିଷ୍ଣୁ ଲୋକ, କେଉଁ ଲୋକକୁ ଯିବା ପାଇଁ ଚାହୁଁଛୁ। ମା ସିଏ ପଚାରିଲେ, କହିଲେ ଆରେ ପୁଅ, ମୋ ପୁଅଟା ଏଡ଼େ ବଡ଼ ଜ୍ଞାନୀ ହେଇଗଲା ଏତେ କମ୍ ବୟସରେ, ମୁଁ ଭାରି ଖୁସି ହେଲି, କିନ୍ତୁ ମୁଁ ଦେଖୁଛି ମୋ ବିଚାରରେ ତୁ ସେମିତି କିଛି ଜ୍ଞାନୀ ନୁହଁ। କହିଲେ ମା ତୁ ଏକଥା କାହିଁ କହିଲୁ, ନା ରେ ତୁ କହୁଛୁ ମୁଁ କେଉଁ ଲୋକକୁ ଯିବାକୁ ଯଦି ଚାହୁଁଛି ଶେଷ ମୁହୂର୍ତ୍ତରେ, ଆରେ କେଉଁ ଲୋକ କେମିତି, ମୁଁ କ'ଣ ଦେଖିଛି, ତୁ ସେଗୁଡ଼ାକ ମୋତେ ଦେଖଉନୁ। ଆପଣମାନେ ଜାଣନ୍ତି ଯେତେବେଳେ ସ୍ୱୟଂ ଶଙ୍କର ରୂପ ଧାରଣ କରି ଧ୍ରିମି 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 ଧ୍ୱନନ ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ଆରମ୍ଭ କରିଦେଲେ, ଖାଲି ଉପକ୍ରମ ଟିକିଏ କହିଲେ ସବୁ ଲୋକମାନେ ଆସ କ୍ଷୁଦ୍ର ରୂପରେ, ଆମେ ଯେମିତି ପିଲାବେଳେ ସବୁ ବାୟୋସ୍କୋପ୍ ଦେଖୁ, ସବୁ ଲୋକମାନେ ଆସିଲେ,
ଶଙ୍କରାଚାର୍ଯ୍ୟ ଦେଖଉଛନ୍ତି, କହିଲେ ମା ଦେଖ ଇଏ ହେଉଛି ବ୍ରହ୍ମଲୋକ, ଇଏ ହେଉଛି ଶିବଲୋକ, ଇଏ ହେଉଛି ଧ୍ରୁବ ଲୋକ, ଇଏ ହେଉଛି ପିତୃଲୋକ, ଇଏ ହେଉଛି ତପଲୋକ, ଦେଖ ମା ଯେତେ ଲୋକ ଏଇ ଜଗତରେ ଅଛି, ଇଏ ହେଉଛି ସୂର୍ଯ୍ୟ ଲୋକ, ଇଏ ହେଉଛି ଚନ୍ଦ୍ର, ଯେତେ ଦେବାଦେବୀଙ୍କର ଧାମ ରହିଛି ସବୁ ତୁମେ ଦେଖ। ସବୁ ଦେଖିବା ପରେ କହିଲେ ମା କେଉଁ ଲୋକଟା ତୋତେ ଭଲ ଲାଗିଲା କହ। ନା ରେ ପୁଅ, ଏଇ ଯେଉଁ ଗୋଲୋକ ଏଇଟା ମୋତେ ଭାରି ଭଲ ଲାଗୁଛି, ମୁଁ ସେଇଠିକି ଯିବାକୁ ଚାହୁଁଛି। ଏବଂ ମାଆଙ୍କର ଶେଷ ଇଚ୍ଛାକୁ ସେ ପୂର୍ଣ୍ଣ କଲେ, କେମିତି ସର୍ବସମର୍ଥ ସ୍ୱାମୀ ଆଦିଶଙ୍କର। ତେଣୁ ସିଏ ସବୁ ବିଧି କହିଦେଲେ ଏବଂ ବିଧି ଅନୁଯାୟୀ ଆପଣମାନେ ଜାଣନ୍ତି ଯେତେବେଳେ କହିଛନ୍ତି ଯେ ଲୁଗାରେ ପୁରୋଇ, ଲୁଗାରେ ଆଚ୍ଛାଦିତ କରି, ଲୁଗାରେ ଗୁଡ଼ାଇ, ମୁଣାରେ ପୁରୋଇ ଆଣିଲେ, ଯେତେବେଳେ ବ୍ରହ୍ମ ପଦାର୍ଥଙ୍କୁ ନେଇକି ଆସିଲେ, ଆସିବା ପରେ ଯଯାତି ପରାମର୍ଶ କରୁଛନ୍ତି ଶଙ୍କରାଚାର୍ଯ୍ୟଙ୍କ ସହିତ ଯେ ଆପଣ ତ ଶାସ୍ତ୍ରବିତ୍, ବିଧି ବ୍ୟବସ୍ଥା ଅନୁଯାୟୀ କ'ଣ କଲେ ଇଏ ମୂର୍ତ୍ତିମାନଙ୍କୁ ବ୍ରହ୍ମ ଅକ୍ଷତ ଅଛନ୍ତି, ମୂର୍ତ୍ତି ତ ନାହାନ୍ତି, ତେଣୁ ତାଙ୍କର ନବକଳେବର ବିଧାନ ତ ଆମେ କରିବା ନା। ତାହେଲେ ଏ ନବକଳେବର ଆମେ ଯଦି କରିବା ଏହାର ମୁଖ୍ୟ ମୁଖ୍ୟ ବିଧାନ ଗୁଡ଼ିକ କ'ଣ, ମୋତେ ଖାଲି ଟିକେ ଆପଣ ସଙ୍କେତ କରିଦିଅନ୍ତୁ, ମୁଁ ସେଇଥିରେ ଆଗଭର ହେବି ଏବଂ ରତ୍ନ ସିଂହାସନ ଉପରେ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ ଅବଶ୍ୟ ପ୍ରତିଷ୍ଠିତ କରାଇବି, ତାଙ୍କର ନବକଳେବର ଦର୍ଶନ କରିବି ଏବଂ ଜଗତବାସୀ ମଧ୍ୟ ଦର୍ଶନ କରିବେ। ଆଦିଶଙ୍କର ତାଙ୍କୁ ସମସ୍ତ ବିଧିବିଧାନ ସମ୍ପର୍କରେ ସୂଚନା ଦେଲେ ଏବଂ ଆରମ୍ଭ ହେଲା ଐତିହାସିକ କ୍ରମରେ ପ୍ରଥମ ନବକଳେବର ବିଧି ବ୍ୟବସ୍ଥା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ, ହେ ସଙ୍ଗୀତକମାନଙ୍କ ମଧ୍ୟରେ ଶ୍ରେଷ୍ଠ ସଙ୍ଗୀତଜ୍ଞ, କାଳିନ୍ଦୀ ତଟକୁ ଆଶ୍ରୟ କରି ଆପଣ ମୋହନବଂଶୀ ବାଦନ ଦ୍ୱାରା ଜଗତ ଜନକୁ ମୋହିତ କରୁଥିଲେ। ଠାକୁରେ ଆଜି ମହୋଦଧି ତଟକୁ ବାଛିଛନ୍ତି, ସେଇ ଦରିଆ କୂଳରେ ଅନେକ ଲୀଳା ଆପଣଙ୍କର ଚାଲିଛି ସୃଷ୍ଟିର ଆବାହମାନ କାଳରୁ। ଭକ୍ତର ମନ ବୁଝିବା ପାଇଁ ମଧ୍ୟ ଅନେକ ଲୀଳା ଆପଣ କରିଛନ୍ତି, ବଳରାମ ଦାସର ବାଲିରଥରେ ବସିବା ଠାରୁ ଆରମ୍ଭ କରି ଚକ୍ରତୀର୍ଥ ସୃଷ୍ଟି ପର୍ଯ୍ୟନ୍ତ ଅନେକ କିମ୍ବଦନ୍ତୀ, ଅନେକ ଇତିହାସ, ଅନେକ ଆଖ୍ୟାନ ମହୋଦଧି କୂଳେ କୂଳେ ବିଞ୍ଚି ହେଇ ରହିଛି। ସେଇ ଦରିଆ କୂଳେ ବସି ମୁଁ ବି ଆପଣଙ୍କ ପ୍ରୀତ୍ୟର୍ଥେ ଭଜନ ଗାଉଛି। ଆଣିଲୋ ଟାଣି ମତେ କାହିଁକି ନେଇ।
ए महोदधिटा जेमिति विशाल आपणको हृदय सेमिति विशाल ए महोदधिरे केही फिंगी दउथिबा किछि द्रव्य जुआर द्वारा जेमिति पुनः उळकु फेरि आसंती आपण मध्य ठीक सेमिति जेते हर्ष उल्लास जय जयकार नाद ग्रहण करंती भक्त को ताहा बहुगुणित करी पुनी फेरी दियंती। हे मोर प्राणर ठाकुर आज कार्यक्रम विदाय बेलारे आपणक पाद तले प्रार्थना सकल जीवन रे सुख शांति आनंद बराभय परिपूर्ण करी दियो। जगन्नाथ जय हो जय जगन्नाथ।